ହ୍ୟାଲୋ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଅନବକ୍ସିଂ କରିବା ଆମେ। ଏଇଟା ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଯେଉଁଟା ଫାଷ୍ଟ ଅର୍ଡ଼ର କରିଥିଲି DJI Osmo action 4, ସେଇଟାର କେବଳ ନର୍ମାଲଟା ମୁଁ ଅର୍ଡ଼ର କରିଥିଲି। ଯଦି ଆଡ଼ଭେଞ୍ଚର୍ କମ୍ବୋ ମୁଁ ଅର୍ଡ଼ର କରିଥାନ୍ତି, ତାହେଲେ ମୋତେ ଏଇଟା ଏକ୍ସଟ୍ରା ଆଉ କିଣିବାକୁ ପଡ଼ିନଥାନ୍ତା। ତେଣୁ ଆପଣମାନେ ବି ଭୁଲ କରିବେନି, ଡାଇରେକ୍ଟ କିଣିବେ ଆଡ଼ଭେଞ୍ଚର୍ କମ୍ବୋ, ଷ୍ଟାଣ୍ଡାର୍ଡ଼ କମ୍ବୋ କିଣିବେନି। ଆଡ଼ଭେଞ୍ଚର୍ କମ୍ବୋ କିଣିଲେ କ'ଣ ତା'ର ଫାଇଦା ନା, ସେଥିରେ ଗୋଟେ ଏଇଭଳିଆ ଗୋଟେ ସେଲ୍ଫି ଷ୍ଟିକ୍ ରହୁଛି, ଯେଉଁଟାକି ଇନଭିଜିବୁଲ୍, ମାନେ କାମରେ ଆସିବ ଏଇଟା। ଆପଣ ଯେତେବେଳେ ସେଲ୍ଫି ଉଠାଉଥିବେ, ସେତେବେଳେ ଏଇଟା ଦେଖାଯିବନି। କ'ଣ ଗୋଟେ ଅପସନ୍ ଅଛି ସେ DJI action 4ରେ। ତ ସେଇଟା ମୁଁ ଯେତେବେଳେ ରିଭ୍ୟୁ କରିବି, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ସେକେଣ୍ଡରେ ତିନିଟା ବ୍ୟାଟେରୀ ମିଳୁଛି, ବ୍ୟାଟେରୀ ତିନିଟା, ଯେଉଁଟାକି ଆପଣ ଚାର୍ଜିଂ କେସ୍ ସେଥିରେ ରହୁଛି। ସେଥିରେ ଆଉ ଗୋଟେ ଯେଉଁଟାକି ତିନିଟା ରହୁଛି, ଦୁଇଟା ଚାର୍ଜ ବସିଥିବ, ଗୋଟେ ଆପଣ ଚଲେଇଥିବେ ଭିଡ଼ିଓ। ଯଦି ସରିଗଲା ସେଇଟା, ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟଲି ଆଉ ଗୋଟେ କାଢ଼ିକି ଆପଣ ପୁଣି ଥରେ କ୍ୟାମେରାରେ ପକାଇକି ସାଙ୍ଗେ ସାଙ୍ଗେ କ୍ୟାମେରା ଚଲେଇ ପାରିବେ। ଆଉ ଯେଉଁଟା ସରିଯାଇଥିଲା, ସେଇଟା ପୁଣି କେସ୍ ଭିତରେ ପକାଇକି ସେ ଅଟୋମେଟିକ୍ ଚାର୍ଜ ହେଉଥିବ। ତ ସେଇଟା ହେଉଛି ଫାଇଦା। ତ ଯଦି କିଣିବେ, ଆଡ଼ଭେଞ୍ଚର୍ କମ୍ବୋ କିଣିବେ, ସେଇଟାରେ ବହୁତ ଫାଇଦା ରହିବ ଆପଣଙ୍କର। ତ ଠିକ୍ ଅଛି, ଏଇଟାକୁ ଅନବକ୍ସିଂ କରିବା। ଏଇଟା ଏଇଠି ଲେଖା ହେଇଛି 8990, ମାନେ ୟାର ପ୍ରାଇସ୍ଟା ଇଏ ଲେଖିଦେଇଛି ଏଠି। କିନ୍ତୁ ମୋତେ ଅନଲାଇନ୍ ପଡ଼ିଲା, ଆମାଜନରୁ ମୁଁ ଅର୍ଡ଼ର କରିଥିଲି, ବହୁତ ଜଲ୍ଦି ପଳେଇ ଆସିଲା। ମତଲବ 15 ଦିନ ପରେ ମୋ ପାଖକୁ ଏଇଟା ଆସିଲା, ମାନେ ଡେଲିଭରି ବାଲା ଆସିକି ଦେଇକି ଗଲାନି। ମୁଁ ଗୋଟେ ସାଙ୍ଗକୁ ଫୋନ୍ କଲି, ସିଏ ଆସିକି ବସ୍ରେ ମୋତେ ଦେଇକି ଗଲା। ତ ଏଇଟା ମୋତେ ପଡ଼ିଲା 4000 ଟଙ୍କା। ଆମାଜନରୁ ଅର୍ଡ଼ର କରିଥିଲି। ତାହେଲେ ଖୋଲିବା ଚାଲ। ଠିକ୍ ଅଛି, ଏଟା ଆକ୍ଚୁଆଲି ବହୁତ ଦିନରୁ ମୁଁ ଅପେକ୍ଷା କରିଛି, କେବେ ଆସିବ, କେବେ ଆସିବ। ଏତେ ଦିନ ପରେ ଯାଇକି ଆସିଲା। ଏଇଟା ଯେଉଁଟା ମୁଁ କାଢ଼ୁଛି ବର୍ତ୍ତମାନ, ଏଇଟା ହେଉଛି ମୁଖ୍ୟ ଜିନିଷ, ଯେଉଁଟାକି ଏଥିରେ ଫ୍ରି ଦେଉଛି। ଏଇଟା ଆପଣଙ୍କର କ୍ୟାମେରାରେ ଲାଖିଯିବ, ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବନି। ଅଲଗା ଜାଗାରେ କ'ଣ ହୁଏ, ଆପଣଙ୍କୁ ବହୁତ କରିବାକୁ ପଡ଼ିବ, ମାନେ କେତେ ଜିନିଷ ସିଷ୍ଟମ୍ କଲା ପରେ ଯାଇକି ଲାଗିବ। ଏଇଟା ଆପଣ ଏମିତି ଚିପିଲେ, ଫାଷ୍ଟ ଡାଇରେକ୍ଟ ଲଖେଇଲେ ଲାଖିଲା, ତାପରେ ଛାଡ଼ିଦେବେ, ସାଙ୍ଗେ ସାଙ୍ଗେ ଲାଗିଲା। ମୁଁ ସେଲ୍ଫି ଷ୍ଟିକ୍ଟା କାଢ଼ୁଛି ଭିତରୁ। ଏଇଟା ହେଉଛି ବହୁତ ମୁଖ୍ୟ ଜିନିଷ, ବଢ଼ିଆ ଜିନିଷଟା ଏଇଟା। ଏଇଟା ଯେଉଁଟା ଏଥିରେ ଆଟାଚ୍ ହେବ, ଏଇଟା ହେଉଛି ବହୁତ ଦୂରକୁ ଲମ୍ବିବ ଏ ଜିନିଷଟା। ଆକ୍ଚୁଆଲି ଏଇଟା 4000 ଯେଉଁ ଜିନିଷଟା କୁହାହେଉଛି, ଇଏ ଆକ୍ଚୁଆଲି ସତରେ 4000, କାହିଁକିନା ଓଜନ ଏଇଟା ହେଉଛି 200 ଗ୍ରାମ, ଯାହାକି ଏଥିରେ ଲେଖା ଅଛି। କିନ୍ତୁ ମୋତେ ଆହୁରି ଓଜନ ଲାଗୁଛି। ତ ମୁଁ ଯେତେବେଳେ କ୍ୟାମେରାର ରିଭ୍ୟୁ ଆ ସହିତ କରିବି, ସେତେବେଳେ ଆପଣମାନଙ୍କୁ ଦେଖେଇବି ଯେ କେମିତି ଆକ୍ଚୁଆଲି ଏଇଟା କାମ କରୁଛି। ଏଇଟା ତ ମୁଁ ଏଇଠି ଲଗେଇଦେଲି, ଟାଇଟ୍ ହେଇଗଲା, ଆଉ ହଲିବାର ବି ନାହିଁ, ଟୋଟାଲ୍ ହଲୁନି। ୟା ପଛରେ ବି ଗୋଟେ ଇଏ ଟାଇପ୍ର କ'ଣ ପାଇଁ ଦେଇଛି, ଏଇଟା ମୁଁ ଜାଣିନି। ମୋତେ ଲାଗୁଛି ଏଇଟା ବୋଧେ ଗୋପ୍ରୋରେ ଫିଟିଂ ହେବା ପାଇଁ ବି ସିଷ୍ଟମ୍ ଦେଇଛି। ନା, ଗୋପ୍ରୋ ତ ହେବନି, କାହିଁକିନା ଏଇଠି ଗୋଟେ କ'ଣ ଏମିତି ଗୋଟେ ହୋଲ୍ ଦେଇଛି। କ'ଣ ପାଇଁ ଦେଇଛି ଏଇଟା? ବୋଧେ କେଉଁଠି ଗୋଟେ ସେଟିଂ ବି ହେଇପାରେ। ୟାର ଆକ୍ଚୁଆଲି ବେନିଫିଟ୍ ହେଲା, ଏଇଟା 1.5 ମିଟର ପର୍ଯ୍ୟନ୍ତ ଲମ୍ବା ହେଇପାରିବ। ଏଠି ଆପଣ କ୍ୟାମେରା ଲଗେଇଲେ, ଅଲ୍ଟ୍ରା ୱାଇଡ଼୍ରେ କ୍ୟାମେରାକୁ ସେଟିଂ କରିଦେଲେ, ପୁରା ଲମ୍ବେଇବେ। ଦେଖନ୍ତୁ, ଏଇଟା ମୁଁ ଲମ୍ବଉଛି, କେତେ ଦୂର ଯାଉଛି ଦେଖନ୍ତୁ। ମୋ ହାତ ଆହୁରି ଇଆଡ଼େ ପଛ ଆଡ଼େ ଅଛି। ଏଇଠୁ ଏତିକି ଯାଇଛି, ଆହୁରି ଲମ୍ବିବ ଇଏ। ଦେଖନ୍ତୁ, ଏଠୁ ବି ଆହୁରି ଲମ୍ବିବ। ଦେଖନ୍ତୁ କେତେ ଲମ୍ବିଲା। ବାଡ଼ି କେତିକି ଦୂର ଯାଉଛି, ଆପଣ ନିଜେ ଦେଖନ୍ତୁ। ଏତିକି ଦୂର ଗଲାଣି ବାଡ଼ି। ଏଇଟା ତ ଏତିକି ଗଲା। କ୍ୟାମେରା ଯିବ ଅଲ୍ଟ୍ରା ୱାଇଡ଼୍ରେ ରହିଲା, ସିଏ ଆହୁରି ଲମ୍ବା ଗଲା ଭଳିଆ ଲାଗିବ। ତ ଏଇଟା ହେଉଛି ବେନିଫିଟ୍। ତା'ର ଗୋଟେ କ'ଣ ସେଟିଂ ଅଛି, ମୁଁ ଜାଣିନି, ଯେଉଁଟାକି କ୍ୟାମେରାରେ ଆପଣ ଅପସନ୍ ବୋଧେ କିଛି ଗୋଟେ ଥାଏ, ଯେଉଁଟାକି ଏଇଟାକୁ କମ୍ପାନୀ କହୁଛି ଯେ ଇନଭିଜିବୁଲ୍ ସେଲ୍ଫି ଷ୍ଟିକ୍। ମିନ୍ସ ଆପଣ ଯଦି ଧରିଥିବେ ଏମିତି ବାଡ଼ିଟା, ଏଇ ବାଡ଼ିଟା ଦେଖାଯିବନି, ମାନେ ଏଇ ଷ୍ଟିକ୍ଟା ଦେଖାଯିବନି, କେବଳ କ୍ୟାମେରାରେ ଦେଖାଯିବ ଯେ ଏଇଟା ନାହିଁ, ମଝିଟା ପୁରା ଶୂନ୍ୟ ହେଇଯାଇଛି। ଆପଣଙ୍କ ହାତ ଏଇଠୁ ବି ନଥିଲା ଭଳିଆ ଦେଖାଯିବ, ଏଇଠୁ ଦେଖାଯିବ ହାତଟା ଅଛି ବୋଲି। ଦେଖାଯାଉ, ମୁଁ କିଛି ଦିନ ଗଲା ପରେ ରିଭ୍ୟୁ କରିବି, ସେଠି ଜଣାପଡ଼ିବ ଯେ ଇନଭିଜିବୁଲ୍ ଷ୍ଟିକ୍ର ଆକ୍ଚୁଆଲି କାମ କ'ଣ। ଓକେ, କିଛି ଏତିକି ହିଁ ଅନବକ୍ସିଂ ଥିଲା। ଗୁଡ଼୍ ନାଇଟ୍ ଭାଇମାନେ।